ସେମିତି କାଟିଦେବା। मसला भी सब होगा पाखे मैं बेसी कर ग्राइंडिंग करवा टिके तार माने पानी अंशटा टिके मारिदेव मारी सारा काढ़ीदेव।
ଟିକେ ଚିକେନ୍ ପାଉଡ଼ର ପକେଇବା। ମୁଁ ଭୁଲି ଯାଇଛି ହଳଦୀ ପକାଇବା ପାଇଁ। ହଳଦୀ ଟିକେ ପକାଇଦେବା। ଭଲସେ ଫେଣ୍ଟିଦେବା। ହଳଦୀ ଯେହେତୁ ପକାଇଲେ 1-2 ମିନିଟ୍ ଛାଡ଼ିଦେବା। ମିନିଟ୍ ହେଇଗଲାଣି। ଏବେ ଫ୍ରାଏ କରି ରଖିଥିବା ମସଲାକୁ ଯେଉଁ ପରିବାକୁ ପକାଇଦେବା। 2 ମିନିଟ୍ ଭଲସେ ମିକ୍ସ କରିଦେବେ। ହଳଦୀ ମସଲା ଗାଜର ସବୁ ଭଲସେ ଲାଗିଯିବ। ମୁଁ ଲଙ୍କା ଏତେ ଦେଇନି, ଯାହା ସେ କଞ୍ଚା ଲଙ୍କା ଗୋଟେ ପକାଇଦେଲି, କାରଣ ଛୋଟ ପିଲା ଖାଇବ ବି, ସେଇଥିପାଇଁ ଏତେ ଦେଇନି। ବର୍ତ୍ତମାନ ତା କଲର୍ ଟେକ୍ସଚର୍ଟା କେମିତି ଦେଖାଯାଉଛି ଦେଖିପାରୁଛନ୍ତି ନା? ଆପଣ ଥରେ ଏମିତି ବନାନ୍ତୁ, ଖାଇକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଉ ଗୁନଗୁନି ଏକ୍ସପ୍ରେସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ବର୍ତ୍ତମାନ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଦେବା। ଦୁଇ ମିନିଟ୍ ହେଇଗଲାଣି। ଆମେ ଯେଉଁ ଥାଳିରେ ଥିଲା ପରିବା, ସେଥିରେ ତେଲ ଲାଗିଥିଲା, ଆମେ ସେଇଥିରେ ଟିକେ ପାଣି ଦେଇଦେଲେ। ଆଉ ଟିକେ ଦେଇଦେଉଛି, ଟିକେ ଭଲସେ ଫୁଟିଯାଉ। ଏବେ ଯେଉଁ ଦର ସିଝା ଟାଇପ୍ର ହେଇଥିଲା ନା, ସେ ବି ଟିକେ ଫୁଟିଲେ ସେ ବି ଟିକେ ସିଝିଯିବ ଆଉ ଟିକେ ଖାଇବା ପାଇଁ ନରମ ଲାଗିବ, ଭଲ ଲାଗିବ। ଯେଉଁ ପାଣିଟା ଦେଇଦେଲି ନା ଟିକେ ହ୍ୱାଇଟ୍ ହେଇଗଲା, ସେ ପୁଣି ଫୁଟିବ। ପାଣି କମିଗଲା ପରେ ପାଣି କଲେ ଭଲ ଲାଗିବନି, ଟିକେ ମାନେ ରସା ଟାଇପ୍ର ରଖିଲେ ଭଲ ଲାଗିବ। ଦେଖନ୍ତୁ ଫୁଟିଲେ ତା ତେଲ ଅଟୋମେଟିକ୍ ବାହାରି ପଡ଼ିବ। ପୁଣି ଛାଡ଼ିଦେଲି। ସ୍ୱାଦ ଅନୁସାରେ ଟିକେ ଲୁଣଟା ଟିକେ ଦେଇଦେବେ। ମୁଁ ଚାଖୁଥିଲି, ବାସ୍ ଟିକେ ଅଲଣା ହେଇଛି, କିନ୍ତୁ ଟେଷ୍ଟ ଜବରଦସ୍ତ। ଆମେ ମୁଁ ମସଲାରେ ବି କମ୍ ଲୁଣ ପକାଇଥିଲି ତ, ଆପଣ ସେମିତି ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ। ଯଦି କସ୍ତୁରୀ ମେଥି ଥିବ ତାହେଲେ ଟିକେ ପକାଇବେ, ନହେଲେ ଅପସନାଲ୍, ଯଦି ଯାହାର ନାହିଁ ଖାଲି ବି କରିବେ। ଟିକେ ପକାଉଛି। ଆଉ ଗୋଟେ କଥା, ଯଦି ଆପଣ ଦହିରେ କରିପାରିବେ, ନହେଲେ ଦହି ଯାହାର ନଥିବ ବି ଚାହିଁଲେ ବି, ମୁଁ କାଜୁ ଖାଲି ଗୋଟେ ଦେଇଥିଲି, ଦହି ବଦଳରେ କାଜୁ ଚାରମଗଜ ମିଶେଇକି, କାଜୁ 4ଟା କି 5ଟା, ଚାରମଗଜ ବାସ୍ ଏତିକି ସାଇଜ୍ର, ଟିକେ ଅଳ୍ପ ଟିକେ ବା ଗୋଟେ ଚୁମଟା ଭଳି ଦେଇଦେବେ। ଟିକେ ଦେଇକି ତାକୁ ଫ୍ରାଏ ଟିକେ କରିଦେଇକି ଟିକେ କସ୍ତୁରୀ ମେଥି ପକାଇଦେଲି। ଯାହାର ଥିବ ପକାଇବେ, ନହେଲେ ଅଳ୍ପ, ସେଇଟା କିଛି ମ୍ୟାଣ୍ଡେଟୋରୀ ନାହିଁ। ତାପରେ ମୁଁ ଭୁଲି ଯାଇଛି
जो भुसुंगा पत्र पकाइबा भुसुंगा पत्रटा सबू तरकारी को पूरा स्वाद आने एबे भी पकईले हम ହେଇଗଲାଣି କଲର୍ ବର୍ତ୍ତମାନ ଦେଖିଦିଅନ୍ତୁ ହେଇଗଲାଣି ବାସ୍ ଟିକେ ଧନିଆ ପତ୍ର ପକାଇଦେବେ ରୁଟିରେ ଖାଆନ୍ତୁ ଭାତରେ ଖାଆନ୍ତୁ ପୁରୀରେ ଖାଆନ୍ତୁ ସବୁଥିରେ पूरा जबरदस्त लगे रेडी।